କ'ଣ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି? ଯଦି ଆବେଦନ କରିସାରିଲେଣି, କ'ଣ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଲାଣି? ଯଦି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଅଛି। ସମସ୍ତଙ୍କୁ ମୋ ନମସ୍କାର। 13 ମେ 2024 ଓଡ଼ିଶାରେ ଇଲେକ୍ସନ୍ ଆରମ୍ଭ ହୋଇଥିଲା ଏବଂ 1 ଜୁନ୍ 2024ରେ ଏହା ଶେଷ ହୋଇଥିଲା। ଏଥିରେ ବିଜେପି ବାଜିମାତ କରି ଓଡ଼ିଶାରେ ସରକାର ଗଢ଼ିଥିଲା। ସରକାର ଗଢ଼ିବା ଆଗରୁ ବିଜେପି ସରକାର ବହୁତ କିଛି ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାବାସୀମାନଙ୍କୁ, ଯେମିତିକି ହେଇଗଲା ସୁଭଦ୍ରା ଯୋଜନା, ଯେମିତି ହେଇଥିଲା ଫ୍ରି ଇଲେକ୍ଟ୍ରିସିଟି କରିବା, ଆହୁରି ବହୁତ କିଛି। ସେ ବିଷୟରେ ଆମେ ବହୁତ ପଛରେ କଥା ହେବା। ଆଜିର ଟପିକ୍ ହେଉଛି ସୁଭଦ୍ରା ଯୋଜନା। ଟପିକ୍ ତ ନୁହଁ, ଟ୍ରେଣ୍ଡିଂ ଟପିକ୍। ଓଡ଼ିଶାରେ ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କ'ଣ? ବିଜେପି ସରକାର ଯେଉଁ ଆନାଉନ୍ସମେଣ୍ଟ କଲେ ସୁଭଦ୍ରା ଯୋଜନା ବିଷୟରେ, ସେ ସୁଭଦ୍ରା ଯୋଜନାକୁ ଆମେ ଡିଟେଲ ବିଷୟରେ ଆମେ ଜାଣିବା। ସୁଭଦ୍ରା ଯୋଜନା ମାଧ୍ୟମରେ ବିଜେପି ସରକାର ଘୋଷଣା କରିଥିଲେ ଯେ 1 କୋଟି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏହି ସୁଭଦ୍ରା ଯୋଜନାରେ 1 କୋଟି ଲୋକମାନଙ୍କୁ ସ୍ୱାବଲମ୍ବୀ କେମିତି କରାଇବେ? କିଛିଟା ଅର୍ଥରାଶି ସହାୟତା କରିବେ। ଅର୍ଥରାଶି କେମିତି ଦେବେ? ପ୍ରଥମେ ଘୋଷଣା କରିଥିଲେ ଯେ 50,000 ଟଙ୍କାର ଭାଉଚର ମିଳିବ ବୋଲି, ବଟ୍ ସେଇଟା ସମୟକ୍ରମେ କିଛିଟା ଚେଞ୍ଜେସ୍ ସେଥିରେ କରିଥିଲେ ଏବଂ ସେଇଟା ହେଇଯାଇଥିଲା 5 ବର୍ଷରେ 50,000 ଟଙ୍କା ମିଳିବ, ବର୍ଷକୁ ଦୁଇଟା କିସ୍ତିରେ, 5 ବର୍ଷରେ 50,000 ଟଙ୍କା। ଠିକ୍ ଅଛି, 6 ମାସରେ ଗୋଟେ କିସ୍ତି ଏବଂ ଗୋଟେ ବର୍ଷରେ ଦୁଇଟା କିସ୍ତି। ସେପ୍ଟେମ୍ବର 4, 2024 ଏହି ତାରିଖ ଦିନ ସୁଭଦ୍ରା ପୋର୍ଟାଲକୁ ଅନ୍ କରାଯାଇଥିଲା ସମସ୍ତ ମହିଳାମାନଙ୍କ ପାଇଁ। ପ୍ରଥମେ ପ୍ରଥମେ ସର୍ଭର ବହୁତ ଡାଉନ୍ ରହିଲା, ବହୁତ ସ୍ଲୋ ଚାଲିଲା। ମହିଳାମାନେ ଆପ୍ଲାଏ କରିପାରିଲେନି। ରାତି ରାତି ପର୍ଯ୍ୟନ୍ତ, ଗୋଟେ ରାତି, 2ଟା ରାତି, 3ଟା, 4ଟା ରାତି, ବେଳେବେଳେ ତ ଗୋଟେ ଗୋଟେ ଜନସେବା କେନ୍ଦ୍ର ମୁଁ ଦେଖିଛି ଯେ ରାତି 10ଟାରେ ଖୋଲନ୍ତି, ସକାଳ 4ଟା ପର୍ଯ୍ୟନ୍ତ। ମୁଁ ଦେଖିଛି କ'ଣ, ମୁଁ ବି କରିଛି। ମୋର ବି ଗୋଟେ ଜନସେବା କେନ୍ଦ୍ର ଅଛି, ମୁଁ ବି କରିଛି। ମୁଁ ବି ରାତି 10ଟାରୁ ଅପେକ୍ଷା କରି କରି ରାତି 2ଟା, 3ଟା, 4ଟା ପର୍ଯ୍ୟନ୍ତ ବି ଅନିଦ୍ରା ହେଇକି ରହିଛି। କିନ୍ତୁ ଗୋଟିଏ, 2ଟା, ଗୋଟେ ବି ବେଳେବେଳେ ହେଇପାରେନି। 3ଟା, 4ଟା, ପୁରା ହୋଲ୍ ଡେ ଭିତରେ ତିନିଟି, ଚାରୋଟି ଏମିତି ଆବେଦନ ହୁଏ। ତାପରେ ପରେ ଆସ୍ତେ ଆସ୍ତେ ସେଟା ବଢ଼ିବାକୁ, କାଉଣ୍ଟ ବଢ଼ିବାକୁ ଲାଗିଲା। ଗୋଟେ ଗୋଟେ ଦିନରେ ସାତଟି, ଆଠଟି ଏମିତି ହୁଏ। ତାପରେ ଏଇସବୁ ସର୍ଭର ଡାଉନ୍ ଯୋଗୁଁ ସରକାର ଘୋଷଣା କଲେ ଯେ ବିନା ଓଟିପି କରିବା ପାଇଁ। ଆଗରୁ OTP and finger print, retina scan, ଏ ତିନୋଟି ମାଧ୍ୟମରେ ହେଉଥିଲା ଆବେଦନ। ତାପରେ ସରକାର ଘୋଷଣା କଲେ ଯେ ବିନା ଇ କେୱାଇସିରେ କରିବା ପାଇଁ। ବିନା ଇ କେୱାଇସି କ'ଣ? ବିନା ଓଟିପି, ବିନା ଫିଙ୍ଗର ପ୍ରିଣ୍ଟ, ବିନା ରେଟିନା ସ୍କାନ୍, ଏଇ ତିନୋଟି ବିନା ଏସବୁ ମାଧ୍ୟମରେ। କିଛି ନାହିଁ, ଆପଣଙ୍କୁ କେବଳ ଆଧାର ନମ୍ବର ଦେବାର ଅଛି, ବାସ୍, ଆପଣଙ୍କ ଡିଟେଲ ଫିଲ୍ କରିବାର ଅଛି, ବାସ୍, ଆପ୍ଲାଏ ହେଇଗଲା। ଏମିତି ଆପ୍ଲାଏ ବି ହେଲା, ବହୁତ ଲୋକଙ୍କର ହେଲା, ବହୁତ ଲୋକଙ୍କର, ବହୁତ ଲୋକ ଏମିତି ଆପ୍ଲାଏ କରିଛନ୍ତି। ତାପରେ ଏବେ ସମୟ ଆସିଲା ଟଙ୍କା ଆସିବାର। ଟଙ୍କା କାହାର ଆସିଲା? ଯେଉଁମାନେ ପ୍ରଥମେ ଆପ୍ଲାଏ କରିଥିଲେ ଇ କେୱାଇସି ଦ୍ୱାରା। ଇ କେୱାଇସି ମାଧ୍ୟମରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ପ୍ରଥମେ ଗୋଟେ ଟଙ୍କା ଲେଖା ଆସିଲା। 17 ସେପ୍ଟେମ୍ବର 2024, ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିଲା ସେଇଦିନ। ସେଇଦିନ 4,999 ଟଙ୍କା ଆସିଲା। କିନ୍ତୁ ତା ପୂର୍ବ ଦିନ 1 ଟଙ୍କା ଲେଖା ଆସିଥିଲା, ବାସ୍, ଗୋଟେ ଟେଷ୍ଟିଂ ମୋଡ୍ ପାଇଁ ଯେ ଲୋକମାନଙ୍କ ପାଖକୁ ପଇସା ପହଞ୍ଚି ପାରୁଛି କି ନାହିଁ। ତ 1 ଟଙ୍କା ଯେତେବେଳେ ଆସିଲା, ଲୋକମାନେ ବହୁତ ଖୁସି ହେଇଗଲେ, ମହିଳାମାନେ ବହୁତ ଖୁସି ହେଇଗଲେ ଯେ ଆଉ ଆମ ଆକାଉଣ୍ଟକୁ ପଇସା ଆସିଲା, ଯାହା ହଉ, 1 ଟଙ୍କା ଆସିଲା ମାନେ ଆଉ ବାକି ପଇସା ବି ଆମ ପାଖକୁ ପଳେଇ ଆସିବ। ତ 17 ତାରିଖ ଦିନ ବହୁତ ମହିଳାମାନଙ୍କ ପାଖକୁ 4,999 ଟଙ୍କା ଗଲା। କିନ୍ତୁ କୋଉମାନଙ୍କ ପାଖକୁ ଗଲା? ଯେଉଁମାନେ ଇ କେୱାଇସି ମାଧ୍ୟମରେ ଆପ୍ଲାଏ କରିଥିଲେ। ଇ କେୱାଇସି ମାଧ୍ୟମରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ। ତାପରେ କୋଉମାନଙ୍କ ପାଖକୁ ଗଲା ନାହିଁ? ଯେଉଁମାନେ ସବୁ ବିନା ଓଟିପିରେ, ମତଲବ ବିନା ଇ କେୱାଇସିରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଖକୁ ପଇସା ଗଲା ନାହିଁ। ତାପରେ ଆସିଗଲା ଟାଇମ୍ ଯେ ଆମର କ'ଣ ପାଇଁ ପଇସା ଆସିଲାନି, ସେମାନଙ୍କର ପଇସା ପଳେଇ ଆସିଲା, ସେମାନେ ଆପ୍ଲାଏ କରିଥିଲେ ଆଗ ବୋଲି ତାଙ୍କର ପଇସା ପଳେଇ ଆସିଲା, ଆମର ପଇସା ଆସିଲାନି। ସେମିତି କିଛି ବି ନାହିଁ। ତାପରେ ପରେ ବିନା ଓଟିପି ବାଲା, ମତଲବ ବିନା ଇ କେୱାଇସି ବାଲାଙ୍କର ବି ପଇସା ଆସିଲା। ଯେତେବେଳେ ସେ ପଇସା ଆସିଲା, କୋଉମାନଙ୍କର ପଇସା ନ ଆସିଲାନି? ଯେଉଁମାନଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ନାହିଁ, ଆଧାର ଲିଙ୍କ ନାହିଁ। ବହୁତ ଜଣ ଏମିତି ବି କହିଲେ, ମୋର ଆଧାର, ମୋର ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ପଇସା ଆସିବନି ସେଥିପାଇଁ। ସେମିତି କିଛି ବି ନାହିଁ। ବ୍ୟାଙ୍କରେ ମୋବାଇଲ ନମ୍ବର ଆଡ୍ ସହିତ କୌଣସି ବି ପ୍ରୋବ୍ଲେମ ନାହିଁ। ପଇସା ନ ଆସିବାର କାରଣ ହେଉଛି ଡିବିଟି ଲିଙ୍କ ଏବଂ ଆଧାର ଲିଙ୍କ। ଆପଣଙ୍କ ବ୍ୟାଙ୍କରେ ଯଦି ଆଧାର ଲିଙ୍କ ଅଛି, ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏଇ ଡିବିଟି ଲିଙ୍କଟି କ'ଣ? ଏ ଡିବିଟି ଲିଙ୍କ ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ଗଭର୍ଣ୍ଣମେଣ୍ଟ ଯେକୌଣସି ସ୍କିମ୍ ସବୁ ବାହାର କରେ, ଯେକୌଣସି ବି ସବୁ ସବସିଡି ହେଇଗଲା, ଗ୍ୟାସର ସବସିଡି ହେଇଗଲା, କାଳିଆ ଯୋଜନା ଟଙ୍କା ହେଇଗଲା, ପିଏମ୍ କିଷାନ ଟଙ୍କା ହେଇଗଲା। କାଳିଆ ଯୋଜନା ତ ନୁହଁ, ଏଇଟା ନାଁ ଚେଞ୍ଜ ହେଇଯାଇଛି, ଏବେ ସିଏମ୍ କିଷାନ ହେଇଯାଇଛି। ସେ ସବୁ ଟଙ୍କା କୋଉଥିରୁ ଆସେ? ଯେଉଁମାନଙ୍କର ଡିବିଟି ଲିଙ୍କ ଆକାଉଣ୍ଟରେ ଥାଏ, ସେଇମାନଙ୍କୁ ହିଁ ଆସେ। ଯଦି ଡିବିଟି ଲିଙ୍କ ଯେଉଁମାନଙ୍କର ନାହିଁ, ସେ ଟଙ୍କା ଆସିବ ନାହିଁ। ତ ଆପଣଙ୍କୁ କରିବାକୁ କ'ଣ ପଡ଼ିବ? ବ୍ୟାଙ୍କରେ ଯାଇ ଡିବିଟି ଲିଙ୍କ କରାଇବାକୁ ପଡ଼ିବ। କେମିତି କରିବେ? ବ୍ୟାଙ୍କରେ ଯିବାକୁ ପଡ଼ିବ। ବ୍ୟାଙ୍କ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆଧାର ଜେରକ୍ସ ଏସବୁ ନେଇକି ଗଲେ ବ୍ୟାଙ୍କରେ ଆପଣ ଆରାମସେ କରାଇ ପାରିବେ। ଏଇ ଡିବିଟି ଲିଙ୍କ ଆପଣଙ୍କ ଆକାଉଣ୍ଟରେ ଅଛି କି ନାହିଁ ଆପଣ ଜାଣିବେ କେମିତି? ତାର ମଧ୍ୟ ଗୋଟେ ଉପାୟ ଅଛି, ୟୁଆଇଡିଏଆଇ। ଆପଣ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ, ସେଠି ମୁଁ ଆପଣଙ୍କୁ ସବୁ ଡିଟେଲରେ କହିଦେବି ଆପଣ କେମିତି ଜାଣିବେ ଯେ ଆପଣଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି କି ନାହିଁ। ଏଇଠି ଆପଣମାନେ ଦେଖୁଥିବେ, ଆଧାରର ୱେବସାଇଟ୍କୁ ଆମେ ପଳେଇ ଆସିଛେ। ତାପରେ ଆପଣମାନେ ଡ୍ୟାସବୋର୍ଡ଼କୁ ଯିବେ। ଡ୍ୟାସବୋର୍ଡ଼କୁ ଗଲା ପରେ ଲଗ୍ଇନ୍, ଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ଏଇ ଯେଉଁ ଜାଗାଟା ଆପଣ ଆରୋ ମାର୍କ ଦେଖାଯାଉଛି, ଏଇ ଆରୋ ମାର୍କ ଉପରେ ଆପଣ ଆପଣଙ୍କ ଆଧାର ନମ୍ବରଟି ଦେବେ। ଆପଣଙ୍କ ଆଧାର ନମ୍ବରଟି ଦେବେ ଏବଂ ଏଠି ଆପଣଙ୍କ କ୍ୟାପଚା ଦେବେ। ତ ଏବେ ଆପଣ ଆମେ ଆଧାର ନମ୍ବରଟି ଦେଇଦେବା ଏବଂ ଏହାପରେ କ୍ୟାପଚାଟି ଫିଲ୍ଅପ୍ କରିଦେବା ଆମେ। ଆମ କ୍ୟାପଚାଟି ହେଇଗଲା। ତାପରେ ଲଗ୍ଇନ୍ ୱିଥ୍ ଓଟିପି। ଆପଣଙ୍କ ମୋବାଇଲକୁ, ରେଜିଷ୍ଟର ମୋବାଇଲକୁ ଗୋଟେ ଓଟିପି ଯିବ। ସେ ଓଟିପିଟା ଏଠି ଲେଖିବ ଆପଣ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଆପଣମାନେ ଟିକେ ଏଇଠି ଧ୍ୟାନ ସେ ଦେଖିବେ। ଏଠି ଗୋଟେ ଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇଠି ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିବିଟି ଯେଉଁ ବ୍ୟାଙ୍କରେ ବି ଥିବ, ସେ ବ୍ୟାଙ୍କଟି ଏଠି ଶୋ କରିବ। ଏବେ ତ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ଡିବିଟି ଲିଙ୍କ ଅଛି କି ନାହିଁ ଆପଣଙ୍କ ଆକାଉଣ୍ଟରେ। ଯଦି ବ୍ୟାଙ୍କରେ କିଛି ବି ପ୍ରୋବ୍ଲେମ୍ ହେଉଛି, ବହୁତ ଲାଇନ୍ ଲଗେଇବାକୁ ପଡ଼ୁଛି, ବ୍ୟାଙ୍କର ଅଧିକାରୀମାନେ ଆପଣଙ୍କ ଠାରୁ ଫର୍ମ ନେଇଯାଉଛନ୍ତି, କହୁଛନ୍ତି ଯେ ରଖିଦେଇ ଯାଅ, ଆମେ ଆପଣଙ୍କର କରିଦେବୁ, 2 ଦିନ ଭିତରେ କରିଦେବୁ, 3 ଦିନ ଭିତରେ କରିଦେବୁ, କିନ୍ତୁ 2-3 ଦିନ ଭିତରେ ହେଉନି। ଗୋଟେ ଗୋଟେ ଫର୍ମ 15 ଦିନ, 20 ଦିନ ଲାଗିଯାଉଛି, ଏପର୍ଯ୍ୟନ୍ତ ହେଇପାରୁନି। ମୁଁ ଜନସେବା କେନ୍ଦ୍ର, ମୋରି ଜନସେବା କେନ୍ଦ୍ର ମାନଙ୍କ କଥା କହୁଛି। ମୋରି ଏଇଠାର ଲୋକ ଅଛନ୍ତି, ସେଇମାନେ ନେଇକି ଯାଇଛନ୍ତି, ତାଙ୍କର ମାସେ ହେଇଗଲାଣି ଆଉ ସେମାନଙ୍କର ଡିବିଟି ଲିଙ୍କ ହେଇପାରୁନାହିଁ। କାହିଁକି ହେଉନି? ବ୍ୟାଙ୍କ ବାଲାଙ୍କର ପ୍ରୋବ୍ଲେମ। ବ୍ୟାଙ୍କ ବାଲା ଏଗୁଡ଼ାକୁ କ'ଣ ପାଇଁ କରୁନାହାନ୍ତି? ଛାଡ଼, ଆମେ ସେ ଆଡ଼ିକି ଯିବାନି, ସେଇଟା ବହୁତ ଇଏ ହେଇଯିବ, ଲମ୍ବା ହେଇଯିବ ଭିଡ଼ିଓ। ତ ଆପଣମାନେ ଡିବିଟି କେମିତି କରିବେ, ଗୋଟେ ସିମ୍ପଲ ଆଇଡ଼ିଆ ଦେଉଛି ଆପଣମାନଙ୍କୁ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲନ୍ତୁ ଏବଂ ସାଙ୍ଗେ ସାଙ୍ଗେ ସେଟାକୁ ଡିବିଟି ଲିଙ୍କ କରିଦିଅନ୍ତୁ। ୱିଦିନ୍ ଏ ସେକେଣ୍ଡରେ ଡିବିଟି ଲିଙ୍କ ହେଇଯିବ। 3-4 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟ ଖୋଲିଯିବ। ୱିଦିନ୍ ଏ ସେକେଣ୍ଡରେ ଆପଣଙ୍କ ଡିବିଟି ଲିଙ୍କ ହେଇଯିବ। ଡିବିଟି ଲିଙ୍କ, ଆପଣ ବିଶ୍ୱାସ କରିବେନି, ମୁଁ ନିଜେ କରିଛି। ଲୋକଙ୍କର ଡିବିଟି ଲିଙ୍କ ନଥିଲା, ଆଧାର ଲିଙ୍କ ନଥିଲା। ଆଧାର ଲିଙ୍କ କରେଇଦେଲେ, ଏୟାରଟେଲରେ ଆକାଉଣ୍ଟ ଖୋଲିଲେ, ସାଙ୍ଗେ ସାଙ୍ଗେ ଡିବିଟି ଲିଙ୍କ କଲେ, ତାର 2 ଦିନ ପରେ ସୁଭଦ୍ରା ଟଙ୍କା ଆସିଛି। ବହୁତ କିଛି ମହିଳାମାନେ ଆସି ଜନସେବା କେନ୍ଦ୍ରମାନଙ୍କରେ କମ୍ପ୍ଲେନ୍ କରୁଛନ୍ତି ଯେ ସେମାନଙ୍କ ପଇସା କାହିଁକି ଆସିନି, ସେମାନଙ୍କ ଆପ୍ଲିକେସନ୍ କାଳେ ରିଜେକ୍ଟ ହେଇଯାଇଛି କି। ସେମାନଙ୍କ ଆପ୍ଲିକେସନ୍କୁ ଚେକ୍ କରିବା ପାଇଁ କହୁଛନ୍ତି ଯେ ଆମ ଆପ୍ଲିକେସନ୍କୁ ଚେକ୍ କର, ଆମର କେଉଁଠି ଅଛି, କ'ଣ ଅଛି, ତାର ଷ୍ଟାଟସ୍ କ'ଣ। ବଟ୍ ତାର ଏପର୍ଯ୍ୟନ୍ତ କିଛି ବି, କୌଣସି ବି ଷ୍ଟାଟସ୍ ନାହିଁ। ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ପ୍ୟାନିକ୍ ହୁଅନ୍ତୁ ନାହିଁ, ବ୍ୟସ୍ତ ଜମା ବି ହୁଅନ୍ତୁନି। ଆପଣଙ୍କ ପଇସା କୁଆଡ଼େ ବି ଯିବନି। ଆପଣ ଯଦି ଜଣେ ହିତାଧିକାରୀ ହେଇଥିବେ, ତ ଆପଣଙ୍କ ପଇସା କୁଆଡ଼େ ବି ଯିବନି। ଆପଣ ବ୍ୟାଙ୍କରେ ଡିବିଟି ଲିଙ୍କ କରନ୍ତୁ, ଆପଣଙ୍କ ବ୍ୟାଙ୍କରେ ଆଧାର ଲିଙ୍କ କରନ୍ତୁ। ଆପଣଙ୍କ ଫର୍ମ ଆପ୍ଲାଏ ହେଇଛି ମାନେ ଆପଣଙ୍କ ପାଖକୁ ଆପଣଙ୍କ ପଇସା ଆସିବ। ଆପଣ ବାସ୍ ଅପେକ୍ଷା କରନ୍ତୁ। ଯେମିତି କୁହନ୍ତିନି, ଅପେକ୍ଷାର ଫଳ ମିଠା ହୋଇଥାଏ, ବାସ୍ ଆପଣ ଅପେକ୍ଷା କରନ୍ତୁ, ଆଉ କିଛି। ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏଇଟା ବି କମେଣ୍ଟ କରିବେ ଯେ ଆପଣ କେଉଁ କେଉଁମାନେ ଆପ୍ଲାଏ କରିଛନ୍ତି, କେଉଁ କେଉଁମାନଙ୍କର ପଇସା ଆସିଛି, କେଉଁ କେଉଁମାନଙ୍କର ପଇସା। ମୁଁ ଆଗକୁ ଟାଇପ୍ର ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆପଣଙ୍କୁ ଯେକୌଣସି ଭିଡ଼ିଓ ବି ନୂଆ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। କୌଣସି ଯୋଜନା ବି ଆପଣ ନୂଆ ଆସିବ, ଯେକୌଣସି ଯୋଜନା ହଉ, ସରକାରୀ ଯୋଜନା ହଉ, ସରକାରୀ ଚାକିରି ବିଷୟରେ ହଉ କି ଯେକୌଣସି ବି ନୋଟିଫିକେସନ୍ ଆସିବ, ଆପଣଙ୍କ ପାଖରେ ମୁଁ ଜଲ୍ଦି ପହଞ୍ଚାଇବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।